ବର୍ତ୍ତମାନ ଆମେ ସମସ୍ତ ପ୍ରଭୁଙ୍କ ସେବାରେ ପ୍ରଭୁଙ୍କ କାମରେ ସମସ୍ତଙ୍କ ନିବେଦନ ରହିଛେ। ବର୍ତ୍ତମାନ ଆମର ସମସ୍ତଙ୍କୁ ନିବେଦନ କରାଯାଇଛି। ଆମର ପ୍ରସାଦ ସେବନ ଚାଲି ରହିଛି। ଦୟାକରି ସମସ୍ତ ପ୍ରସାଦ ସେବନ କରାଯାଉ। ଆମେ ସ୍ୱାଗତ ଜଣାଉଛୁ, ଅଭିନନ୍ଦନ ଜଣାଉଛୁ ଆମର ମୈତ୍ରୀ ବିହାରର ଆଲୋଚୀ ସାର୍କୁ। ସେ ତାଙ୍କର ସମସ୍ତ ସମସ୍ତ ଟିମ୍କୁ ସେ ଆମେ ଆମ କଥାରେ ସେବା ଯୋଗାଇଛନ୍ତି। ତାଙ୍କୁ ଆମେ ସାଧୁବାଦ ଜଣାଉଛୁ। ତେଣୁ ହାତ ଶୁଣି 10 ଦିନ ଯାତ୍ରା କରି ଆମେ ତାଙ୍କୁ ଅଶେଷ କୃତଜ୍ଞ ଜଣାଉଛୁ। ତେଣୁ जनता नगर स्वाधीन नगर नगर वर्तमान आसिଛନ୍ତି ଏବଂ ଠାକୁରମାନେ ବିରାଜମାନ କରିଛନ୍ତି। ଏହି ସ୍ୱାଧୀନ ନଗରର ଜଗତ ବାସିନ୍ଦା ବର୍ତ୍ତମାନ ପରିଚାଳନା କରୁଛନ୍ତି ନଗର ଭାଇଙ୍କ ଗାଁ ବର୍ତ୍ତମାନ ଓଡ଼ି ହେଇକି ଅଛି ବାଇକ୍ ଚାଲିବେ। ଆମେ ବର୍ତ୍ତମାନ ଆନନ୍ଦ ସହିତ ସମସ୍ତ ଉତ୍ସାହର ସହିତ महादेव भगवान नर नील लंकारी समस्त आसिଛନ୍ତି। ତେଣୁ ଆମେ ଟିକେ ଅନୁରୋଧ କରି ଖେଳିବା ପାଇଁ ବର୍ତ୍ତମାନ ତାଙ୍କର ଟିକେ ଗୀତ ଗାଇବା ପାଇଁ କେହି ନାହାନ୍ତି। ଡିଜେ ବାଜିଲେ ସେ ଲଉଡ଼ି ଖେଳିବେ। ତେଣୁ ଡିଜେର ସିଷ୍ଟମଟା ଆମର ବନ୍ଦ ହୋଇଯାଇଛି।